ଏବେ ବ୍ରହ୍ମପୁରରେ ଆଶା ପାଇଁ 30ଟା ଭେକେନ୍ସି ବାହାରିଛି, ଯେଉଁଥିରେ କ୍ୱାଲିଫିକେସନ୍ ହେଉଛି ଦଶମ ପାସ୍। ଏଥିପାଇଁ କୌଣସି ଚାର୍ଜେସ୍ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଫର୍ମ ଆପ୍ଲାଏ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା। ୟାକୁ ଆପଣମାନେ ଅନଲାଇନ୍ ନୁହେଁ, କେବଳ ଅଫଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ତା'ର ସିଲେକ୍ସନ୍ ପ୍ରୋସିଜର୍ ହେଉଛି, ଯେଉଁ କ୍ରାଇଟେରିଆ ରହିଛି, କେବଳ ସ୍ତ୍ରୀ ଲୋକମାନେ ହିଁ ଆପ୍ଲାଏ କରିପାରିବେ। ସ୍ତ୍ରୀମାନେ ମ୍ୟାରେଡ଼୍ ହୁଅନ୍ତୁ କିମ୍ବା ଅନମ୍ୟାରେଡ଼୍ ହୁଅନ୍ତୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ସେମାନେ ଆପ୍ଲାଏ କରିପାରିବେ। ବୟସ ତାଙ୍କର 25ରୁ 45 ହେଇଥିବା ଆବଶ୍ୟକ। ଦଶମ ପାସ୍ କରିଥିବା ଦରକାର। ତାଙ୍କ ଭିତରେ ଗୋଟେ ପ୍ରକାର ଲିଡରସିପ୍ କ୍ୱାଲିଟି ରହିଥିବା ଦରକାର ଏବଂ ସେ ଓଡ଼ିଆ ପଢ଼ିପାରୁଥିବେ ଏବଂ କହି ମଧ୍ୟ ପାରୁଥିବା ଦରକାର। ଲୋକମାନଙ୍କୁ ବୁଝେଇ ବି ପାରୁଥିବା ଦରକାର। ଏହିସବୁ କ୍ୱାଲିଟି ହେଲେ ସେ ଆଶା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ 30ଟା ଭେକେନ୍ସି ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଆବେଦନ କରିବେ ସେମାନେ ସ୍ଲମ୍ ଏରିଆରେ ଶେଷ 6 ମାସ ରହିଥିବା ଆବଶ୍ୟକ। ଏହା ଅତ୍ୟନ୍ତ ଆବଶ୍ୟକ ଯେ ଶେଷ 6 ମାସ ସେମାନେ ସେଇ ସ୍ଲମ୍ ଏରିଆରେ ରହିଥିବା ଆବଶ୍ୟକ। ଏଠି ଦେଇଛି କ୍ୱାଲିଫିକେସନ୍, ତା ଡିଟେଲ୍ସ ଦେଇଛି କ୍ୱାଲିଫିକେସନ୍। ମୁଁ ଆର ନୋଟିଫିକେସନ୍ ପୁରା ଆପଣଙ୍କୁ ଲିଙ୍କରେ ଦେଇଦେବି, ସମ୍ପୂର୍ଣ୍ଣ ଭାବରେ ଦେଇଦେବି। ଆପଣଙ୍କର କ୍ୱାଲିଫିକେସନ୍ରେ ଦେଇଛି, ପ୍ରଥମେ ଦେଇଛି କ୍ୟାଣ୍ଡିଡେଟ୍ ମଷ୍ଟ ବି ଏ ଓମେନ୍, ସ୍ତ୍ରୀ ଲୋକ ହେଇଥିବା ଦରକାର। ତାଙ୍କର ବୟସ 25ରୁ 45 ହେଇଥିବା ଦରକାର। ସେ ଦଶମ ପାସ୍ କରିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତାପରେ ଆଇଲା ତାଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଡକୁମେଣ୍ଟ ବିଷୟରେ ମଧ୍ୟ କହିଦେଉଛି। ରେସିଡେନ୍ସ ସାର୍ଟିଫିକେଟ୍, ଯେଉଁଟାକି ତହସିଲଦାର ଇସ୍ୟୁ କରିଛନ୍ତି, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। କପି ଅଫ୍ ରାସନ୍ କାର୍ଡ଼ ଦରକାର। BPL କାର୍ଡ଼ ନହେଲେ ଭୋଟର ଆଇ କାର୍ଡ଼, ନହେଲେ ଆଧାର କାର୍ଡ଼। ତା ସହିତ ବ୍ୟାଙ୍କ ପାସବୁକ୍ ମଧ୍ୟ ଆବଶ୍ୟକ ରହିଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି ତାକୁ ମଧ୍ୟ ଏଥିରେ ଦେବେ। ଜନ୍ମଗତ ପ୍ରମାଣପତ୍ର ପାଇଁ ଦଶମ ସାର୍ଟିଫିକେଟ୍କୁ ଦେବାକୁ ପଡ଼ିବ। ଯଦି ଆପଣ SC ST କାଟାଗୋରୀରେ ଯାଉଛନ୍ତି ତାହେଲେ ତା'ର ସାର୍ଟିଫିକେଟ୍ ମଧ୍ୟ ଦେବେ। ଡିଭୋର୍ସ, ମଧୁବାବୁ ପେନ୍ସନ୍ ଯୋଜନା ଏବଂ ୟଶୋଦା ଏନଗେଜମେଣ୍ଟ ଯେଉଁ ଅଛି, ୟାଙ୍କ ମଧ୍ୟରୁ ଯଦି ଆପଣ କୌଣସି ମଧ୍ୟରେ ଥାଆନ୍ତି ତାହେଲେ ତା'ର ବି କପି ଦେବେ। ଏଠି ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଆର ଦେଇଛି, ଆପଣ ଦେଖିବେ କେଉଁ କେଉଁ ଏରିଆ ପାଇଁ କେତେଟା ପୋଷ୍ଟ ବାହାରିଛି, ତା'ର ମଧ୍ୟ ଡିଟେଲ୍ସ ଏଥିରେ ଅଛି, ଦେଖିପାରୁଥିବେ। ଆସନ୍ତୁ ତାପରେ ଜାଣିବା ଫର୍ମଟା କେମିତି ଆବେଦନ କରିବେ। ପ୍ରଥମେ ରହିଲା, ମୁଁ ଆପଣଙ୍କୁ ଟିକେ ବଡ଼ କରିକି ଦେଖାଉଛି। ପ୍ରଥମେ ଯେଉଁ ଦେଇଛି, ଟୁ ଦ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, କେଉଁ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି ତାକୁ ପୁରା ଲିଖିବେ। ଲେଖି ସାରିଲା ପରେ ଏଠି ପ୍ରଥମେ 1 ନମ୍ବରରେ ଦେଇଛି, ଦେଖନ୍ତୁ ନେମ୍ ଅଫ୍ ଦ କ୍ୟାଣ୍ଡିଡେଟ୍। ଆପଣଙ୍କ ନାଁକୁ ଲିଖିବେ, ହଜବେଣ୍ଡ ଅର୍ ଗାର୍ଡ଼ିଆନ୍ସ ନେମ୍। ଯଦି ଆପଣ ବିବାହିତ ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁ ଲିଖିବେ। ଯଦି ବିବାହିତ ନୁହେଁ ତାହେଲେ ନିଜର ପିତାଙ୍କ ନାମ ଲିଖିବେ, ଅଥବା ଆପଣଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି ସେମାନଙ୍କ ନାଁଟାକୁ ଲିଖିବେ। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ପୁରା ପରମାନେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଅଛି ଆପଣଙ୍କର ସବୁ ରଖିବେ। ରେସିଡେନ୍ସ ପ୍ରୁଫ୍ରେ ଯଦି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଅଛି ତାକୁ ଲିଖିବେ, ତା ସହିତ ଆଟାଚ୍ ମଧ୍ୟ କରିବେ। ଜନ୍ମଗତ ପ୍ରମାଣପତ୍ର, ଯେମିତିକି ଆପଣଙ୍କର HSC ରେ ଯେଉଁ କୌଣସି ଡେଟ୍ ଅଫ୍ ବାର୍ଥ ପଡ଼ିଛି, ଯେମିତି ଦଶମ ସାର୍ଟିଫିକେଟ୍ରେ ଆପଣଙ୍କର ଯାହା ଜନ୍ମ ତାରିଖ ଅଛି ତାକୁ ଏଠି ଲେଖିବେ। ଲେଖି ସାରିଲା ପରେ ସେଇ କପିଟିକୁ ଆଟେଷ୍ଟେଡ଼୍ କରିବେ। ଆଉ ପ୍ରତ୍ୟେକ ଡକୁମେଣ୍ଟ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ ହେଇଥିବା ଦରକାର, ନିଜେ ସିଗ୍ନେଚର କରିଥିବେ। ତଳେ ମଧ୍ୟ ମୁଁ ଆଉ ଗୋଟେ ଲିଙ୍କ୍ ଦେଇଦେଉଛି ଆପଣଙ୍କର ଏଜ୍ କାଲକୁଲେସନ୍ ପାଇଁ। ଆପଣ ଜାଣିପାରିବେ, ଯେଉଁ ଦେଇଛି 6 ନମ୍ବର ସିରିଏଲ୍, ଏଜ୍ ଆଜ୍ ଡେଟ୍ ଅଫ୍ ପବ୍ଲିକେସନ୍ ଅଫ୍ ଦ ଆଡ଼ଭର୍ଟାଇଜମେଣ୍ଟ, ପୁରା ଡିଟେଲ୍ସ ଦେଇଛି। ଆପଣଙ୍କର ଯେବେ ବାହାରିଲା ଆପ୍ଲିକେସନ୍ଟା ସେତେବେଳକୁ ଆପଣଙ୍କୁ କେତେ ବୟସ ହୋଇଛି, ସେ ମୁଁ ଏଜ୍ କାଲକୁଲେଟର୍ ଦେଇଦେଇଛି, ସେଥିରେ ଆପଣ ଦେଖିଦେବେ। କାଷ୍ଟ ଯଦି SC ST ହେଇଥିବେ ତାହେଲେ କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ଲେଖିବେ, ତା ସହିତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ମେରିଟାଲ୍ ଷ୍ଟାଟସ୍ ଭିତରେ ମ୍ୟାରେଡ଼୍, ୱିଡୋ, ଡିଭୋର୍ସ ଯାହା ବି ଅଛି ଆପଣଙ୍କର ତାକୁ ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଭିତରକୁ ଯିବେ। ପ୍ରଥମେ ଦେଇଛି HSSC, ତା ଅର୍ଥ ହେଉଛି ଦଶମ। ଯଦି ଆପଣଙ୍କର ଦଶମର କେଉଁ ମସିହା ଇୟର୍ ଲେଖା ହେଇଛି, ଇୟର୍ ଭିତରେ ଏଇ ବକ୍ସ କୋଠରୀ ଘର ଭିତରେ ଆପଣ ଲେଖିବେ। ବକ୍ସଟି ଭିତରେ ନେମ୍ ଅଫ୍ ଦ ବୋର୍ଡ଼, ଆପଣଙ୍କର ଦଶମ ହେଲେ BSc ଓଡ଼ିଶା। ରେଜଲ୍ଟ ଲେଖିବେ। ଟୋଟାଲ୍ ମାର୍କ, ଟୋଟାଲ୍ ମାର୍କ ହେଉଛି ଆପଣଙ୍କର ପୁରା ମାର୍କ କେତେ ଥିଲା,
प्रत्येक सब्जेक्टर मार्क मिसिकी केते अच्छी फुल मार्क जोटा कहते टोटाल मार्क तो टोटाल मार्क देवे तापर से टोटाल मार्क रु आपणकर मार्क केते अच्छी ताकू मध्य एटी मेंशन करिवे तापर सेम जिनस +2 और +3 ईयर बोर्ड रिजल्ट आउ टोटाल मार्क आ मार्क सिक्योर्ड लिखिए 10 नंबर सीरियल आइला लिखाई वेदर कैपेसिटी टू राइट ओडिया राइट एंड रीड इन ओडिया लैंग्वेज आपण पढ़ी पारिबे और लिखि पारिबे जेहेतु आपण ओडिशार लोक तेणु आपण को भल भाव ओडिया जनाथिबा दरकार एवं आपण कहि पारथुवा दरकार लिखि भी मध्य पारथुवा दरकार शेषर आपनकर डिक्लेरेशन अछि डिक्लेरेशन पेज देबे तले जो सिग्नेचर ऑफ कैंडिडेट लिखाई सेठी सिग्नेचर करिवे प्लेस लिखिवे डेट लिखिवे लिखि साइला परे आकु एठी आपनकर देइछि देखंतु एप्लिकेशन फॉर सिलेक्शन ऑफ आशाई इन अर्बन स्लम को एरिया एटी लिखिवे आपण गोटे एनवलप नेबे एनवलप ऊपर टिके बोल्ड करके लिखिवे एप्लिकेशन फॉर सिलेक्शन ऑफ आशा इन अर्बन स्लम को एरिया पे लिखिवे लिखि सारा पर तांकर जो एड्रेस अच्छी ये ADUPHO BEMC NUHM ब्रह्मपुर म्युनिसिपल कॉर्पोरेशन ब्रह्मपुर गंजाम पिन 760002 या 2/11/2020 तारीख पूर्वर पहुँचे देवे स्पीड पोस्ट करेंगे ना रेजिस्ट पोस्ट भी जीव 2 पर जदि पहुँचला जाए एप्लिकेशन को से रिजेक्ट करदेवे तले यार डिस्क्रिप्शन लिंक दिखाई जदि न जानी पारती आप कमेंट बॉक्स में लिखिपारे मुझे तार पूरा डिटेल्स आउ थे आपको जनईदेवी हाथ छड़ा करतुनि सुजोग अच्छी 2/11/2020 धन्यवाद।